କେନ୍ଦ୍ରର ଯୋଜନାକୁ ହାଇଜାକ୍ କରୁଛି ବିଜେଡି। ଅର୍ଥାତ୍ କେନ୍ଦ୍ର ଦଉଛି 60% ହେଲେ ରାଜ୍ୟ ଦେଇପାରୁନି 40%। ରାଜ୍ୟ ସରକାରଙ୍କ ପାଇଁ ଅଟକୁଛି ଯୋଜନା। 2018 ପରଠୁ 3262 କୋଟି ଟଙ୍କା ଦେଇଛି କେନ୍ଦ୍ର। କୋଭିଡ୍ ଫଣ୍ଡ ବାବଦକୁ 37 କୋଟି 11 ଲକ୍ଷ ଟଙ୍କା ଦେଇଛି। ହେଲେ ରାଜ୍ୟରେ ସବୁ କେନ୍ଦ୍ର ଯୋଜନାକୁ ହଡ଼ପ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। କୌଣସି ଯୋଜନା ନାହିଁ, କୌଣସି